ସିଏଚ୍ଏସ୍ରୁ ଚିଠି ପରେ ଚିଠି, ଚିଠି ପରେ ଚିଠି। ଦେଖନ୍ତୁ ଯେଉଁ ଚିଠିଟି ଆଜି ଆସିଛି ସେ ଚିଠିଟି ଦେଖନ୍ତୁ, 15 ତାରିଖ ଚିଠି, କିନ୍ତୁ 16 ତାରିଖରେ ଆସିଛି। ତେଣୁ କ'ଣ ଅଛି ସେ ଚିଠିରେ? ପ୍ରିନ୍ସିପାଲ୍ମାନଙ୍କୁ ଆସିଛି, ସବୁ ପ୍ରିନ୍ସିପାଲ୍ମାନଙ୍କୁ ଆସିଛି। ଦେଖନ୍ତୁ, ଅଲ୍ ଦି ପ୍ରିନ୍ସିପାଲ୍ସ ଆଫିଲିଏଟେଡ୍ ଏଚ୍ଏସ୍ ସ୍କୁଲ୍ସ ମାନେ ହାୟର୍ ସେକେଣ୍ଡାରୀ ସ୍କୁଲ୍ସ କଲେଜ୍ମାନଙ୍କୁ ଆସିଛି। ତେଣୁ ଅପଲୋଡ଼ିଂ ଅଫ୍ କ୍ଲାସ୍ 12th କ୍ୱାର୍ଟର୍ଲି ଏକ୍ଜାମ୍, ଯେଉଁ କ୍ୱାର୍ଟର୍ଲି ଏକ୍ଜାମ୍ ତୁମର ତ୍ରୈମାସିକ ଏକ୍ଜାମ୍ 3ଟି ହୋଇଥିଲା, ତା ବାବଦରେ ଆସିଛି ଚିଠି ଯେ ଥିଓରି ପ୍ରାକ୍ଟିକାଲ୍ ମାର୍କସ୍ ଯେଉଁମାନେ ପଠାଇ ନାହାନ୍ତି ସେମାନଙ୍କୁ ଆଉ ଥରେ କୁହାଯାଇଛି ଯେ ଜଲ୍ଦି ପଠାଇବା ପାଇଁ। କ'ଣ ସିକ୍ରେଟ୍ ଅଛି, କ'ଣ ଗୁପ୍ତ ରହସ୍ୟ ଅଛି ଏଇ କ୍ୱାର୍ଟର୍ଲି ଏକ୍ଜାମ୍ ଉପରେ? କ'ଣ ଅଛି ତା ଉପରେ, କ'ଣ ମାନେ ନିବେଶ କରୁଛି? ତେଣୁ ଆମେ ଜାଣିବା ଉଚିତ ଯେ କ୍ୱାର୍ଟର୍ଲି ଏକ୍ଜାମ୍ 3ଟି ହୋଇଥିଲା ନାହିଁ, ସେ 3ଟି କ୍ୱାର୍ଟର୍ଲି ଏକ୍ଜାମ୍ ହୋଇଥିଲା। ତେଣୁ ବିକଳ୍ପ କିଛି ଅଛି କି, ପରୀକ୍ଷା ପଦ୍ଧତିରେ କିଛି ପରିବର୍ତ୍ତନ ହେବ କି? ମେଟ୍ରିକରେ ତ ଆମେ ଦେଖିଲେ 3-3ଟି ବିକଳ୍ପ ଦେଖାଗଲା, କିନ୍ତୁ ଏଠି କିଛି ବିକଳ୍ପ ରହିଛି କି? କିନ୍ତୁ କମ୍ପଲସରି କରାଗଲା ଆନୁଆଲ୍ ଏକ୍ଜାମ୍କୁ, ଏଠି ମଧ୍ୟ କମ୍ପଲସରି କରାଯାଇପାରେ ଆନୁଆଲ୍ ଏକ୍ଜାମ୍କୁ, କିନ୍ତୁ କ୍ୱାର୍ଟର୍ଲି ଏକ୍ଜାମ୍ର କିଛି ମାର୍କ ମିଶିବ କି? ମୋତେ କାହିଁ ଲାଗୁଛି ମାର୍କ ମିଶିଲା ଭଳିଆ, କିଛି ତ ମାର୍କ ମିଶିବ, କିଛି ତ ମାର୍କ ମିଶିବ, କିଛି ପରସେଣ୍ଟ ତ ମାର୍କ ମିଶିବ, 20% ନହେଲେ 30% ମାର୍କ ମିଶିବ। କାହିଁକି ଏତେ ପ୍ରବନ୍ଧତା, କାହିଁକି ଏତେ ମାନେ କଠୋରତା ଅଛି ଯେ ଏଇ ଏକ୍ଜାମ୍ର ମାର୍କକୁ ପଠାଇବା ପାଇଁ? ତେଣୁ ଯେଉଁମାନେ ପଠାଇ ନାହାନ୍ତି ସେ 21 ତାରିଖ ଭିତରେ, ମିଡ଼ନାଇଟ୍ ମଧ୍ୟରାତ୍ରିର 21 ତାରିଖ ଭିତରେ ପଠାଇବା କି କୁହାଯାଇଛି, ପଠାଇବା ପାଇଁ କୁହାଯାଇଛି। ଆଉ ଗୋଟେ କଥା, ପୂର୍ବ ଚିଠିରେ ଆମେ ଜାଣିଥିଲେ ଯେ କ୍ୱାର୍ଟର୍ଲି ଏକ୍ଜାମ୍ ଯେଉଁ 12th ବା +2 ସେକେଣ୍ଡ ଇୟର୍ କ୍ୱାର୍ଟର୍ଲି ଏକ୍ଜାମ୍ ହୋଇଥିଲା ଥିଓରି ପ୍ରାକ୍ଟିକାଲ୍, ସେଠି ଚିଠିରେ ଲେଖା ହେଇଛି ଯେ କ'ଣ, ସେ ଚିଠିରେ ଲେଖାଥିଲା ଯେ 4 ବର୍ଷ ଧରି ଏ ଥିଓରି ପ୍ରାକ୍ଟିକାଲ୍ ମାର୍କସ୍କୁ ରଖିବେ ପାଖରେ, କାହିଁକିନା କିଏ ଚ୍ୟାଲେଞ୍ଜ କରିଦେଇପାରେ, ଇଭେନ୍ ଖାତା ମଧ୍ୟ ରଖାଯିବ। ତେଣୁ କାରଣ କ'ଣ? ଏ କାରଣ ହେଉଛି ଯେ କିଛି ପରସେଣ୍ଟ ନିହାତି ମିଶିବ ଏବଂ ପରୀକ୍ଷା ପଦ୍ଧତି, ସେଥିପାଇଁ ପରୀକ୍ଷା ପଦ୍ଧତିକୁ ଗୋଟେ ନୂଆ ପଦ୍ଧତି ଅବଲମ୍ବନ କରିବା ପାଇଁ ସେଥିପାଇଁ ଡେରି ହେଉଛି ଡେଟ୍ ସିଟ୍ ଆସିବା ପାଇଁ, ଏଇଟା ତ କଥା। ଆଉ କ'ଣ ଲେଖା ହେଇଛି ଏ ଚିଠିରେ? ଲେଖା ହେଇଛି 10 ମାର୍କ ଯେଉଁ ବଟାନୀ ଆଉ ଜୁଲୋଜି ଥିଓରି ପେପରରେ ଦିଆଯାଇଛି, ତେଣୁ ଥିଓରି ପେପରରେ କୁହାଯାଇଥିଲା ଯେ 20 ମାର୍କ, ତେଣୁ 20 ମାର୍କର ତେଣୁ ହ୍ୱିଚ୍ ଆର୍ ଟୁ ବି ଆଉଟ୍ ଅଫ୍ 20 ମାର୍କରେ ଦେଖାଇବା ପାଇଁ କୁହାଯାଇଛି। ତେଣୁ ଦ 10 ଇନ୍ ବଟାନୀ ଜୁଲୋଜି ଥିଓରି ପେପରରେ ଯେଉଁ କରାଯାଇଛି, ତେଣୁ 20 ମାର୍କର କରିକି ଦେବା ପାଇଁ କୁହାଯାଇଛି। ତେଣୁ ଏଇ ଚିଠିଟି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଏ ଚିଠି କହୁଛି ଯେ ନିହାତି ଏଇ କ୍ୱାର୍ଟର୍ଲି ଏକ୍ଜାମ୍ର କିଛି ପରସେଣ୍ଟ ମାର୍କ ତୁମର ବୋର୍ଡ଼ ପରୀକ୍ଷାର ମାର୍କ ସହିତ ମିଶିବ, କାହିଁକିନା ସେଇଟା ଅର୍ଜେଣ୍ଟ ବି ଚିଠି ଅଛି। ଦେଖନ୍ତୁ, ମୋଷ୍ଟ ଅର୍ଜେଣ୍ଟ ଚିଠି ବୋଲି କୁହାଯାଇଛି। ତେଣୁ ଯେଉଁ କଲେଜରେ ମାର୍କ ପଠାଇ ଦେଇଛନ୍ତି ଠିକ୍ ଅଛି, ଯେଉଁ କଲେଜରେ ମାର୍କ ଏପର୍ଯ୍ୟନ୍ତ ପଠାଇ ନାହାନ୍ତି, ତେଣୁ ତ୍ରୈମାସିକ ପରୀକ୍ଷା ମାର୍କ ସେଇଟା ତ ଟର୍ମ ଏଣ୍ଡ ନୁହଁ, ଏଇଟା ହେଉଛି କ୍ୱାର୍ଟର୍ଲି ଏକ୍ଜାମ୍, ଏଇଟା ହେଉଛି ତ୍ରୈମାସିକ ଏକ୍ଜାମ୍। ଟର୍ମ ଏଣ୍ଡ ଏକ୍ଜାମ୍ କେଉଁଟା? 10th କ୍ଲାସ୍ରେ ଯେଉଁ SA1, SA2, SUMMATIVE 1, SUMMATIVE 2 ହୁଏ, ସେଗୁଡ଼ିକ ଟର୍ମ ଏଣ୍ଡ 2ଟି ଏକ୍ଜାମ୍ ହୁଏ। ଏଠି ଟର୍ମ ଏଣ୍ଡ ଏକ୍ଜାମ୍ କିଛି ହେଇନାହିଁ, ଟର୍ମ ଏଣ୍ଡ ଏକ୍ଜାମ୍ ତୁମର ହେବାର ଅଛି, ଯେଉଁଟାକି ଆନୁଆଲ୍ ଏକ୍ଜାମ୍ ବାଧ୍ୟତାମୂଳକ ହେବ। କିନ୍ତୁ ଏଇ ଯେଉଁ କ୍ୱାର୍ଟର୍ଲି ଏକ୍ଜାମ୍, ତ୍ରୈମାସିକ ଏକ୍ଜାମ୍ 3ଟି ହେଇଥିଲା, ସେ ତ୍ରୈମାସିକ ଏକ୍ଜାମ୍ର ମାର୍କ ସବୁ ପଠାଇବାକୁ ପଡ଼ିବ। ତେଣୁ ନିହାତି କିଛି ଅଛି ଯେଉଁଥିରେ କି ଆମର ପରସେଣ୍ଟେଜ୍ 20% ନହେଲେ 30% ମିଶିପାରେ ବୋର୍ଡ଼ ଏକ୍ଜାମ୍ରେ। ବହୁତ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ ଭେରି ମଚ୍। ବନ୍ଦେ ଉତ୍କଳ ଜନନୀ।